ଦୁର୍ଘଟଣା ହେଇଛି ଜ୍ୱାଳସେଣୀ ଘାଟିରେ, ଯେ ଧଉଳି ଗଲା ଆଜ୍ଞା ସେଥିରେ କେତେ ଜଣଙ୍କର ମାନେ କଣ ଅସୁବିଧା କଣ ହେଇଥିଲା, ମାନେ କେମିତି କଣ ଦୁର୍ଘଟଣା ହେଲା ଓ ଏବେ ସ୍ଥିତି କଣ ଅଛି? ସ୍ଥିତି ତ ଭାରି ଜଟିଳ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଖବର ପାଉଥିଲି ଆଉ ଯେ ସବୁ ରେସ୍କ୍ୟୁ ସରିଗଲାଣି, ତଥାପି 6 ଜଣ ମୃତ୍ୟୁ ଆଉ ବି 5-6 ଜଣ ମାନେ ବହୁତ କଣ୍ଡିସନ ତାଙ୍କର ଭଲ ନାହିଁ। ବାରିପଦାରେ କେତେ 3 ଜଣ 4 ଜଣ ଆଡମିଶନ ହେଇଛନ୍ତି, କଟକ ସ୍ଥାନାନ୍ତରିତ ହେଇଛନ୍ତି 3 ଜଣ। ଆଉ ଭାରି ଦୁଃଖଦ ଘଟଣା ଆଜ୍ଞା, ଯାତ୍ରା ସାରିକି ଗାଡି ଆସୁଥିଲା, କୋଉ କାରଣ ଦୁର୍ଘଟଣା ହେଲା ସେଟା ମୁଁ ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଖବର ପାଇନାହିଁ ଠିକ, ଯୋଉଟା କି ଇଲେକ୍ଟ୍ରିକ ଗାଡି ଥିଲା। ଆଚ୍ଛା, ଏଇ ଯେ ଦୁର୍ଘଟଣାଟା ଯୋଉ ହେଇଛି ସେଠାରେ ମାନେ କଣ ଡାକ୍ତର ଡ୍ରାଇଭର ମଦ୍ୟପାନ ହେରିକା ଏସବୁ ଜିନିଷ କରିଥିଲେ କି, ସେମିତି କିଛି ସୂଚନା ଅଛି କି? ନା, ମୋ ପାଖରେ ସୂଚନା ଆସିନି ଆଉ କଣ ହେଇଛି, ମଦ୍ୟପାନ କରୁଛନ୍ତି କଣ ସେଇଟା ସେମାନେ ସବୁ ଠିକ ଭାବରେ ଜାଣି ନାହିଁ। ଆଚ୍ଛା, ଯଦି ମଦ୍ୟପାନ ଯୋଉମାନେ କରୁଛନ୍ତି, ଆହତ ହେଇଛନ୍ତି କିମ୍ବା ଯୋଉମାନେ ମୃତ୍ୟୁ ମୁଖରେ ପଡିଛନ୍ତି, ସେମାନେ ସବୁ କଳାକାର ଥିଲେ ନା କର୍ମଚାରୀ କେବଳ ଥିଲେ? ନାଇଁ ଯେହେତୁ ଇଲେକ୍ଟ୍ରିକ ଟ୍ରକ ଥିଲା ଆଉ ସେଟା ନିଶ୍ଚିତ ଭାବରେ କର୍ମଚାରୀ ହେଇଥିବେ ସମସ୍ତେ, ଆଉ କାହିଁକି ନା କଳାକାର ତ ପ୍ରାୟ ସବୁ ବସ୍ ରେ ଯାଆନ୍ତି, କର୍ମଚାରୀ ନିଶ୍ଚିତ ହେଇଥିବେ। ଯାହା ବି ହଉ ଭାରି ଦୁଃଖ ଘଟଣା, ତା ସମସ୍ତଙ୍କୁ ମୁଁ ଓଟିଭି ଆଉ ନନ୍ଦିଘୋଷ ଏବଂ ଆପଣଙ୍କୁ ବି କହୁଛି, ଯଦି ଏହାର ତଦାରଖ ନେଉଛନ୍ତି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କୁ ମାଲିକମାନଙ୍କୁ ପ୍ରେସର ପକାନ୍ତୁ, ସବୁ ଶ୍ରମିକ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କର ଇନ୍ସୁରାନ୍ସ କରନ୍ତୁ ଏବଂ ଗାଡି ସବୁ ଫିଟନେସ୍ ରଖନ୍ତୁ, ତାହେଲେ ଗାଡିର ଅସୁବିଧା ହେତୁ ଆକ୍ସିଡେଣ୍ଟ ବି ହେଇଯାଇପାରେ। କାହିଁକି ନା ଅନେକ ଯାତ୍ରାରେ ମୁଁ ଆଜ୍ଞା ରହିଛି, ତ ଯାତ୍ରା ପାର୍ଟିରେ ପ୍ରାୟତଃ ମାନେ ଫିଟନେସ୍ ଠିକ ନଥାଏ ମୁଁ ଜାଣିଛି, ତେଣୁ ଏଟାକୁ କଡାକଡି କରିବା ପାଇଁ ସରକାରଙ୍କୁ ମୁଁ ବି ଅନୁରୋଧ କରୁଛି, ଆପଣମାନେ ବି ଅନୁରୋଧ କରୁଛି। ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଗାଡିର ଫିଟନେସ୍ ପାଇଁ ଦୁର୍ଘଟଣା ହେଲା ବୋଲି? ହେଇଥାଇପାରେ, ଆଚ୍ଛା, ଆପଣ କଣ ଗୋଟେ ଯେହେତୁ ଅସୁବିଧା କହିଲେ ହେଇଛି। ଯେ ସବୁବେଳେ ଆପଣ ଦେଖିଛନ୍ତି, ଯେହେତୁ ଦୀର୍ଘ ବର୍ଷର ଆପଣ ଅଭିନୟ କରି ଆସୁଛନ୍ତି ଏବଂ ଯିଏକି ଅଭିନେତା ହିସାବରେ ଆପଣ କହୁଛନ୍ତି ଯେ ସବୁବେଳେ ଦେଖିଛନ୍ତି ଯେ କୌଣସି ନା କୌଣସି ମୁହୂର୍ତ୍ତରେ ଗାଡି ଯୋଉ ଦୁର୍ଘଟଣା ହୁଏ କି ଯାହା ବି ହୁଏ ଗାଡିର ଫିଟନେସ୍ ନଥାଏ, ଫିଟନେସ୍ ଉପରେ ଆପଣଙ୍କର ପ୍ରଶ୍ନ ଆସୁଛି ନା ଆଉ କଣ ଆସୁଛି? ମଦ୍ୟପାନ ବି କରିଦେଇପାରନ୍ତି, ସେଟା ବି ବନ୍ଦ କରନ୍ତୁ, ଡ୍ରାଇଭର ମାନେ ମଦ୍ୟପାନ କରିଥାଇପାରନ୍ତି, ଅନ୍ୟମନସ୍କ ହୋଇଥାଇପାରନ୍ତି, ଯଦି ବି ସେ ରାତିରେ ଅନିଦ୍ରା ଥାଇକି ଚଳଉଥାଏ ସେଟା ବି ଭୁଲ। ତ ଅନୁମାନ କରାଯାଉଛି ନାହିଁ ଆଖି ଲାଗିଯାଇଥିବ କିମ୍ବା ଅନ୍ୟ ଗାଡିର କୌଣସି ତ୍ରୁଟି ଯୋଗୁଁ ଗାଡି ତଳୁ ଖସିଗଲା? ଆଜ୍ଞା, ଦୁଇ ତିନିଟା କାରଣ ହେଇଥାଇ ପାରେ, ସତ ନିଶାସକ୍ତ ଅବସ୍ଥାରେ କିମ୍ବା ଆଖି ଲାଗି କିମ୍ବା ଗାଡିର କଣ ତ୍ରୁଟି କିଛି ବି ଗୋଟେ ହେଇପାରିଥାଏ, କି ତାର ସାମ୍ନା ପଟୁ ଆଉ କୋଉ ଗାଡି ଆସିବ ତାର କିଛି ଅସୁବିଧା ହେଇଥିବ କି କଣ, ମୁଁ ସଠିକ ଖବର ପାଇପାରି ନାହିଁ।